हेलो फ्रेंड्स, वेलकम टू माय यूट्यूब चैनल। आपण माने केनता अछन? भल अछन त? मुई भी भल अछे। आसुन आज आमे गुटे टूर रे जाउछु, आउ आके जिमा चालुन टूर बाबदे जानबे केन टूर टा हैनी कहि देला क्या मजा ना लागे मजा ना। आसुन जिमा देखमा। କାଲି ରାତି ଆମେ ଟ୍ରେନ୍ ବସିଥିଲୁ, ଆଉ ଏବେ ଆମେ ଆସିକିରି ପହଞ୍ଚିଛୁ ପୁରୀ ରେଲୱେ ଷ୍ଟେସନରେ। ଆଉ ଆହିନି ତ ଆଗକେ ଜିମା ଦେଖମା। ଆସୁନ ବଡ଼ା ଦୁଃଖା ଗୋଟେ ଲଷ୍ଟରେ ପାଇଲୁ, ସାମାନ ପତ୍ର ରଖିଲୁ, ଆଉ ଏବେ ବି ଯାଡ଼େ ଯାଉଛୁ। ଆଉ ଆସୁନ ଜିମା ଆଗକେ ଦେଖମା, ଏନ୍ଜୟ କରମା। ଆସୁନ ନର ଜଲ୍ଦି ଜଲ୍ଦି ଚାଲ, ବିଚ୍ କେ ଯିବାର ମନ ଟକ ଟକ ହେଇଗଲା। କାଣ କରୁଛ ହୋ ତମେ? ଆସିକରି ପହଞ୍ଚିଗଲା ବିଚ୍ରେ। ଆପଣମାନେ ବି ବ୍ଲଗ୍ର ଏନ୍ଜୟ କରୁନ୍, ଆମେ ବି ବିଚ୍ରେ ଏନ୍ଜୟ କରୁଛୁଁ। ଚାଲୁନ୍ ଆଗକେ, ଚାଲୁନ୍ ବ୍ଲଗ୍ ଦେଖତେ ଚାଲୁନ୍, ଆଗକେ ମଜା ଲାଗବ। ଆସୁନ୍ ବିଚ୍ରୁ ଆସିଲୁ, ଲଞ୍ଚ କରିଦେଲୁ, ଏବେ କୋଣାର୍କକେ ବାହାରି ଯାଇଛୁ। ଆସୁନ ଦେଖମା ଆଗକେ, ଭିଡ଼ିଓ ବ୍ଲଗ୍ରେ ଏନ୍ଜୟ କରୁନ। ଆଉ ଅଲରେଡ଼ି ଆମେ କୋଣାର୍କ ପହଞ୍ଚି ଯାଇଛୁ। ଦେଖୁନ୍ ପୁରା ଛୋଟ ହିସାବରେ ଦିଶୁଛେ, ଟିକେ ଟିକେ ଦେଖ। ଆସୁନ ଭିତରକେ ଜିମା। ୱାଓ, କାଣା ଲାଗୁଛେ ଦେଖୁନ୍। ଆସୁନ ଆଉ ଟିକେ ପାଖକେ ଜିମା। ଆସୁନ ସକାଳୁ ସକାଳୁ ପୁରୀର ଭ୍ୟୁ ଦେଖୁନ୍,
ଆଜି ପୁରା ବର୍ଷା ପାଗ ଦେଇଛି, ବହୁତ ଥଣ୍ଡା ବି ଲାଗୁଛି। ଏବେ ଯିମା ଆମେ ଜଗନ୍ନାଥ ଦର୍ଶନ କରବାର୍ ଲାଗି, କାଲି କର୍ମୁ ବୋଲିଦେଲୁ ଲେକିନ୍ କାଲି ତ ନାଇଁ ହେଲା, ଆଜି ହେଥିର୍ଲାଗି ସକାଳୁ ସକାଳୁ ବାହାରି ପଡ଼ିଲୁନ। ଆସୁନ୍ ଯିମା, ଆଗ୍କେ ଯିମା ଜଗନ୍ନାଥ ଦର୍ଶନ କର୍ମା, ମନ୍ ଟିକେ ହାଲ୍କା ଲାଗ୍ବା। ଆସୁନ୍ जय जगन्नाथ जगत ठाकुर सत दल पद्म पादे प्रणाम मोहर जय जय जगन्नाथ जगत ठाकुर सत दल पद्म पादे प्रणाम मोहर तुमे ज्ञानदाता प्रभु गणेश रूप रे हो गणेश रूप रे ज्ञान रो आलोक।